ଆଜି ଆମେ ଆପଣଙ୍କୁ ଏପରି କିଛି ସଂକେତ ବାବଦରେ ସୂଚନା ଦେବୁ ଯେପରି ଆପଣ ଜାଣିପାରିବେ ଆପଣଙ୍କ ଆଖପାଖରେ କିମ୍ବା ଘରେ ପ୍ରେତାତ୍ମା ବାସ କରନ୍ତି କି ନାହିଁ। ଘରେ ପ୍ରେତାତ୍ମା ବାସ କଲେ ମିଳେ ଏହି ସଂକେତ। ଦେଖନ୍ତୁ କି ଏହି ସବୁ ଲକ୍ଷଣ ପ୍ରାୟ ସବୁ ଦେଶରେ ସବୁ କାଳରେ ସବୁ ଜାତିରେ ପ୍ରେତାତ୍ମା ସମ୍ବନ୍ଧରେ ନାନା କଳ୍ପନା ଓ ବିଶ୍ୱାସ ରହିଛି। ଯେଉଁ ଜୀବମାନଙ୍କର ଆତ୍ମା ମେଷ ପ୍ରାପ୍ତ ନକରି ସ୍ୱର୍ଗଲୋକକୁ ଚାଲି ଯାଇଥାନ୍ତି ସେମାନେ ଭୂତ ପ୍ରେତ ବା ପ୍ରେତାତ୍ମା ରୂପ ନେଇ ବୁଲନ୍ତି ବୋଲି ଅନେକ ଚଳଚ୍ଚିତ୍ର କାହାଣୀରେ ଆମେ ଦେଖିଥାଉ। ଏମାନେ ରାତିରେ ବାହାରନ୍ତି ଓ ଶ୍ମଶାନ ନିର୍ଜନ ସ୍ଥାନ ଓ ମହାରଣ୍ୟରେ ରୁହନ୍ତି। ଆଜି ଆମେ ଆପଣଙ୍କୁ ଏପରି କିଛି ସଂକେତ ବାବଦରେ ସୂଚନା ଦେବୁ ଯେପରି ଆପଣ ଜାଣିପାରିବେ ଆପଣଙ୍କ ଆଖପାଖରେ କିମ୍ବା ଘରେ ପ୍ରେତାତ୍ମା ବାସ କରନ୍ତି କି ନାହିଁ। ସୁପର ନ୍ୟାଚୁରାଲ ପାୱାର ଉପରେ ଅଧ୍ୟୟନ କରୁଥିବା ବୈଜ୍ଞାନିକମାନେ ମଧ୍ୟ କୁହନ୍ତି କେମିତି ଆତ୍ମା ଆମ ସହିତ ସମ୍ପର୍କ କରିବାକୁ ଚେଷ୍ଟା କରିଥାଏ। ଏପରି କିଛି ସଂକେତ ଯେଉଁଥିରେ ଜଣାପଡ଼େ କୌଣସି ଆତ୍ମା ଆମ ଆଖପାଖରେ କିମ୍ବା ଘରେ ବାସ କରୁଛି। ଯଦି ଆପଣଙ୍କୁ ଲାଗେ କେହି ଆପଣଙ୍କ ପିଛା କରୁଛି କିମ୍ବା କେହି ଆପଣଙ୍କୁ ସ୍ପର୍ଶ କଲା ପରି ଅନୁଭବ ହୁଏ କିନ୍ତୁ କେହି ନଥାଏ ତେବେ ସତର୍କ ହୋଇଯାଆନ୍ତୁ। ହୁଏତ କୌଣସି ଆତ୍ମା ଆପଣଙ୍କୁ କିଛି କହିବାକୁ ଚାହୁଁଥାଇପାରେ। ଯଦି ଘରେ ଥିବା କୌଣସି ଗୃହପାଳିତ ପଶୁ ଭୟଭୀତ ଦେଖାଯାଏ କିମ୍ବା କୌଣସି ନିର୍ଦ୍ଦିଷ୍ଟ ଦିଗକୁ ଚାହିଁ ଭୁକେ କିମ୍ବା ରଡ଼ି ଛାଡ଼େ ତେବେ ଏହାକୁ ନଜରଅନ୍ଦାଜ କରନ୍ତୁ ନାହିଁ। ସେଠାରେ କୌଣସି ପ୍ରେତାତ୍ମା ବିଚରଣ କରୁଥାଇପାରେ କାରଣ ଜୀବଜନ୍ତୁଙ୍କୁ ପ୍ରେତାତ୍ମାର ଉପସ୍ଥିତି ଶୀଘ୍ର ବାରି ପାରନ୍ତି। ଯଦି ଆପଣଙ୍କୁ ହଠାତ୍ କୌଣସି ଛାଇ ଦେଖାଯାଏ ଏବଂ ସେଠାରେ କାହାର ଉପସ୍ଥିତି ଦେଖିବାକୁ ମିଳିନଥାଏ ତେବେ ସତର୍କ ହୋଇଯାଆନ୍ତୁ। ଏପରି ବାରମ୍ବାର ଘଟୁଥିଲେ ଜାଣି ନିଅନ୍ତୁ ହୁଏତ ସେଠାରେ କୌଣସି ଆତ୍ମା ବିଚରଣ କରୁଛି। ଘରେ ଯଦି କୌଣସି ସାମଗ୍ରୀ ଗାୟବ ହୋଇଯାଏ ଏବଂ ପୁଣି କିଛି ସମୟ ପରେ ଯଥାସ୍ଥାନରେ ଦେଖିବାକୁ ମିଳେ ତେବେ ସଚେତନ ହୋଇଯାଆନ୍ତୁ। ଏପରି ବାରମ୍ବାର ଘଟୁଥିଲେ ହୁଏତ ସେହି ସାମଗ୍ରୀଟି ସେଠାରେ ଉପସ୍ଥିତ ଥିବା ଆତ୍ମାର ପ୍ରିୟ ବସ୍ତୁ ହୋଇଥାଇପାରେ। ବେଳେବେଳେ ଏପରି ହୋଇଥାଏ ଜଣେ କୌଣସି ପରଫ୍ୟୁମ୍ ନ ଲଗାଇ କିମ୍ବା ତାଙ୍କ ପାଖ ଦେଇ କେହି ନ ଯାଇ ମଧ୍ୟ ତାଙ୍କୁ ପରଫ୍ୟୁମ୍ ବାସ୍ନା ହୋଇଥାଏ। ଏହାର ଅର୍ଥ ହୁଏତ କୌଣସି ଆତ୍ମା ଆପଣଙ୍କ ଆଖପାଖ ଦେଇ ଯାଇପାରୁଥାଏ। ପ୍ରାୟତଃ ଆତ୍ମା ଆଖପାଖରେ ଥିଲେ ସୁଗନ୍ଧିତ ବାସ୍ନା ହୋଇଥାଏ। ଯଦି ଘରେ ଘଣ୍ଟା ବାରମ୍ବାର ଏକ ନିଶ୍ଚିତ ସମୟରେ ଅଟକିଯାଏ ତେବେ ଏହା ଘରେ ପ୍ରେତାତ୍ମା ବାସ କରୁଥିବାର ସଂକେତ ହୋଇପାରେ। ବେଳେବେଳେ ଏପରି ହୋଇଥାଏ ଘରର କବାଟ କିମ୍ବା ଝରକା ମନକୁ ବନ୍ଦ ହୋଇଯାଇଥାଏ। ଆମକୁ ଲାଗେ ପବନରେ ବନ୍ଦ ହୋଇଯାଇଥିବ କିନ୍ତୁ ଯଦି ଏପରି ବାରମ୍ବାର ଘଟେ ତେବେ ସତର୍କ ହୋଇଯାଆନ୍ତୁ ହୁଏତ କୌଣସି ଆତ୍ମା ଆପଣଙ୍କୁ କିଛି କହିବାକୁ ଚାହୁଁଥାଇପାରେ। ଯଦି ଆପଣଙ୍କୁ ଏପରି କିଛି ଅଜବ ଶବ୍ଦ ଶୁଣିବାକୁ ମିଳେ କିଛି ତଳେ ପଡ଼ିଯିବାର ଶବ୍ଦ ଭଳି କାହାର ପାଦ ଶବ୍ଦ ଶୁଣିବାକୁ ମିଳେ ପାଉଁଜିର ସ୍ୱର ଶୁଣିଥାଏ ତେବେ ଜାଣି ନିଅନ୍ତୁ ହୁଏତ ଆପଣଙ୍କ ଆଖପାଖରେ କୌଣସି ଆତ୍ମା ବାସ କରୁଥାଇପାରେ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ ଭାବରେ କମେଣ୍ଟ କରିବେ।